ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜିର ଭିଡ଼ିଓଟା କୌଣସି ବ୍ଲଗ୍ ଭିଡ଼ିଓ ନୁହଁ। ମୁଁ ଆସିଛି କିଛି କହିବାକୁ। ଆଜିକାଲି ତ ୟୁଟ୍ୟୁବରେ ସମସ୍ତେ ଆସୁଛନ୍ତି ଭିଡ଼ିଓ ବନେଇକି ୟୁଟ୍ୟୁବର୍ ହେବା ପାଇଁ, କିନ୍ତୁ କିଛିଟା ୟୁଟ୍ୟୁବର୍ ବା ଭିଡ଼ିଓ ଯେଉଁ ବନାଉଛନ୍ତି, ସେମାନେ କ'ଣ କରୁଛନ୍ତି ନା ନିଜ ମେହନତରେ ଭିଡ଼ିଓ ନ ବନେଇକି ଯିଏ ଭାଇରାଲ୍ ଗଲା ତାଙ୍କୁ ନେଇକି ଭିଡ଼ିଓ ବନେଇ ମାନେ ଭ୍ୟୁଜ୍ ନେଉଛନ୍ତି। ଆରେ ଭାଇ, ଯିଏ ମାନେ ଯାହା ମେହନତରେ ଭିଡ଼ିଓ କରୁଛି, ଆପଣମାନେ ତାଙ୍କୁ ରୋଷ୍ଟ କାହିଁ କ'ଣ କରୁଛନ୍ତି? କ'ଣ ପାଇଁ? ଆପଣ ବି ଆପଣଙ୍କ ମେହନତରେ ମାନେ ଭିଡ଼ିଓ ବନାନ୍ତୁ, ଆଗକୁ ଯାଆନ୍ତୁ ନା। ଯେମିତିକି ମୁଁ ଗୋଟେ ଆସିଛି ୟୁଟ୍ୟୁବ୍, ମାନେ ଭିଡ଼ିଓ ବନାଉଛି, ବ୍ଲଗ୍ କରୁଛି। ଆପଣମାନେ ସପୋର୍ଟ କରୁନାହାନ୍ତି। କାହିଁ ସପୋର୍ଟ କରୁନାହାନ୍ତି ନା ମୁଁ କପୁଲ୍ ବାଲା ଭିଡ଼ିଓ ଆସୁନାହିଁ, ଘରୋଇ ଭିଡ଼ିଓ, ମୁଁ ନିଜ ଭିଡ଼ିଓ, ଫ୍ୟାମିଲି ଭିଡ଼ିଓ ଆସୁଛି, ଆପଣଙ୍କୁ ଦେଖିବାକୁ ଭଲ ଲାଗୁନି। ତ କେତେ ଜଣ କମେଣ୍ଟ କରୁଛନ୍ତି, "ଆରେ ଭାଇ, ତୁମର ଯିଏ ବନଉନ।" ଆରେ ଭାଇ, କ'ଣ ମାନେ ଭିଡ଼ିଓକୁ ଆସିବି ବୋଲି ଯିଏ ବନେଇବା ନିହାତି ଆବଶ୍ୟକ? ଭାଇରାଲ୍ ହେବା ପାଇଁ ଯିଏ ବନେଇବା ନିହାତି ଆବଶ୍ୟକ? ଆପଣମାନେ ଯିଏ ବି ଆଜିକାଲି ଯେଉଁ କପୁଲ୍ ବାଲା ଭିଡ଼ିଓ କରୁଛନ୍ତି, ଆପଣମାନେ ତାକୁ ଦେଖୁଛନ୍ତି, ଭାଇରାଲ୍ କରୁଛନ୍ତି, ତାଙ୍କର ଭ୍ୟୁ ଯାଉଛି। କ'ଣ ହେଉଛି ନା ତାକୁ କିଛି ଜଣ ରୋଷ୍ଟର ଅଛନ୍ତି, ଆସିକି ରୋଷ୍ଟ କରୁଛନ୍ତି। ତମେମାନେ ତ ତାଙ୍କୁ ସପୋର୍ଟ କରୁଛ ନା, ସେ ଆଗକୁ ବଢ଼ୁଛନ୍ତି ନା। ତମେ ଯଦି ତାଙ୍କ ଭିଡ଼ିଓ ନ ଦେଖନ୍ତ, ତାଙ୍କର ଭ୍ୟୁ ଯାଆନ୍ତା କି? ତାପରେ କିଛି ଜଣ କମେଣ୍ଟରେ ତାକୁ ଦୁନିଆ ପ୍ରକାର ଗାଳି ଗୁଲଜ, ଦୁନିଆ ପ୍ରକାର ସୋଦା ଶୋଧୁଛନ୍ତି। କ'ଣ ପାଇଁ? ତମେ ତାଙ୍କ ଭିଡ଼ିଓ ଦେଖ ନା, ଦେଖିବା ସେ କେମିତି ଭାଇରାଲ୍ ପଳାଏ। ଆଜିକାଲିର ମାନେ ଦୁନିଆ ସବୁ ଏମିତି ଚାଲିଛି। କିଛିଟା ରୋଷ୍ଟର ଅଛନ୍ତି। ଆରେ ତମେ ମେହନତରେ ତମେ ଭିଡ଼ିଓ ବନା, ସିଏ ଯାଉଛନ୍ତି ଭାରି ତାଙ୍କ। ଯେମିତି ଏବେ ଯେଉଁ ଭାଇରାଲ୍ ହେଇଛି ଏମ୍ ଆର୍ ଜିତ୍, ଯେଉଁ 096 ଗୀତା ଭଉଣୀ, ସିଏ ତାଙ୍କୁ ଦୁନିଆ ପ୍ରକାର ରୋଷ୍ଟ କରୁଛନ୍ତି, ଗାଳି ଗୁଲଜ କରୁଛନ୍ତି। ଅବଶ୍ୟ ତାଙ୍କ ଯୋଡ଼ିଟା ଦେଖିଲା ବେଳକୁ ଟିକେ ମାନେ ସେତେ ଯୋଡ଼ିଟା ସେତେ ଖାସ୍ ଲାଗୁନି। କ'ଣ ଖାସ୍ ଲାଗୁନି? କାହିଁକି ନା ତାଙ୍କର ହାଇଟ୍ କମ୍ ଝିଅର, ପୁଅର ଟିକେ ହେଲ୍ଥ ଅଛି ଯେ। ସିଏ ତ କହୁଛନ୍ତି ନା ତାଙ୍କ ଯୋଡ଼ି ଭଗବାନ ବନେଇଛନ୍ତି ବୋଲି, ତ ଆପଣମାନଙ୍କର କ'ଣ ଅସୁବିଧା ହେଉଛି? ତ ସେଇଭଳି ଯେମିତି ପ୍ରଥମେ ସେତେବେଳେ ଚାଲିଥିଲା ରାଜୁ ବିଜୁ ବ୍ଲଗ୍। ରାଜୁ ବିଜୁ ବ୍ଲଗ୍ ଯେତେବେଳେ ଫାଷ୍ଟ ଦୁଇ ଭାଇ ଭିଡ଼ିଓ କରିଥିଲେ, ଆପଣମାନେ କ'ଣ କଲେ ନା ତାକୁ ସପୋର୍ଟ କଲେନି, ଦେଖିଲେନି। ସିଏ ସେଇଠୁ ଯେବେଠୁ ତାଙ୍କ ଯିଏ ଅଞ୍ଜଳି ଭାଉଜ, ମାନେ ଅଞ୍ଜଳି ଯିଏ ହେବେ, ଭଉଣୀ ହେବେ, ତାଙ୍କୁ ସେଇଠୁ ଯେତେବେଳେ ଭିଡ଼ିଓରେ ଆଣିଲେ, ଆପଣମାନେ ଦେଖିଲେ, ଭରପୁର ଭଲ ପାଇବା ଦେଲେ, ଭ୍ୟୁ ଉପରେ ଭ୍ୟୁ ଗଲା, ମାନେ ପୁରା ଭାଇରାଲ୍। ତ ସେଇଠୁ କିଏ ଥିଲା ନା ଜଣେ କିଏ ଭୁବନେଶ୍ୱର ମୁଣ୍ଡା ଭାଇ ହେବେ, ତାଙ୍କର ବି ଚ୍ୟାନେଲରେ ସବସ୍କ୍ରାଇବର୍ କମ୍ ଥିଲେ। ସିଏ ସେଇଠୁ ତାକୁ ରୋଷ୍ଟ କଲେ। ତାକୁ ଯେତେବେଳେ ରୋଷ୍ଟ କଲେ, ଆଙ୍କ ଭିଡ଼ିଓ ଭାଇରାଲ୍ ହେଲା, ତା ଭିଡ଼ିଓ ଡାଉନ୍ ହେଲା। ଆରେ ଭାଇ, ଯିଏ ଯାହା କରୁ, ମାନେ ସିଏ ଅବଶ୍ୟ ଭଲ କହିଲେ କି ଆରେ ତୁ ୟୁଟ୍ୟୁବ୍ର ଛୋଟ ଛୁଆଟା, କ'ଣ କରୁଛୁ? ନିଜ ଆଗ ଏଜୁକେସନ୍ ଉପରେ ଧ୍ୟାନ ଦେ, ତାପରେ ତୋର ବୟସ ହେଲେ ତୁ ଇଏ କରିବୁ। ଯେ ସିଏ ଅବଶ୍ୟ ଭଲ କଲେ ଯେ ତୁମେ ତା ଫେସ୍ ଭ୍ୟାଲୁଟାକୁ ନେଇକି ଯେଉଁ ଭିଡ଼ିଓ ବନେଇଲ, ତମର ଭାଇରାଲ୍ ହେଇଗଲା, ତାର ଡାଉନ୍ ହେଇଗଲା। ତ ଏମିତି କଥା। କେହି କାହାର ମାନେ ଏ ଯେଉଁ ଆଜିକାଲି ସବୁ କଙ୍କଡ଼ା ପ୍ରକୃତି ହେଇଗଲାଣି। କିଏ ଯଦି ଉପରକୁ ଯାଉଛି, ତା ଗୋଡ଼ଟାକୁ ଟାଣି ଆଣ। ଆଉ କେହି କାହାକୁ ହେଲ୍ପ କରୁନାହାନ୍ତି ଯେ ହଁ, ଭାଇଟା ଭିଡ଼ିଓ ବନାଉଛି, ତାକୁ ସାହାଯ୍ୟ କର। କିଛିଟା ଯେଉଁ ଅଛନ୍ତି, ଅଶ୍ଳୀଳତା କରୁଛନ୍ତି, ସେମାନଙ୍କୁ ଅପୋଜ କର ନା, ସେମାନଙ୍କ ମାନେ ରୋଷ୍ଟ କର। ଆଉ ଯେଉଁମାନେ ବ୍ଲଗ୍ ବନାଉଛନ୍ତି, ଆଉ ସେମାନଙ୍କୁ ରୋଷ୍ଟ କରି ଆପଣମାନେ କ'ଣ ପାଇବେ? ତାପରେ ଆମର ଅଡ଼ିଏନ୍ସ ବି ସେଇଆ। ଯେଉଁମାନେ କପଲ୍ ଭିଡ଼ିଓ ବନାଉଛନ୍ତି, ତାଙ୍କୁ ସପୋର୍ଟ କରୁଛନ୍ତି। ଯିଏ ସିଙ୍ଗିଲ୍ ଭିଡ଼ିଓ କଲା, ତାଙ୍କୁ ସପୋର୍ଟ ନାହିଁ। ଯେମିତି ମୁଁ, ଆପଣମାନେ କେତେ ଜଣ ଅଛନ୍ତି, ଆସୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। କାହିଁକି ନା ଆମ ଭିଡ଼ିଓରେ ସେମିତି କିଛି ନାହିଁ, ଖାଲି ଘର କଥା, ମାନେ କ'ଣ ଖାଇଲୁ, କ'ଣ ନାହିଁ, ଆଜି ଘରେ ଏଇଆ ହେଲା, ସେଇଆ ହେଲା, ଇଣ୍ଟରେଷ୍ଟିଂ ବହୁତ କିଛି ଲାଗୁନି। ଆଉ ବ୍ଲଗ୍ ମାନେ ତ ସେଇଆ ନା, ଆଉ କ'ଣ କରିବୁ? ଆଉ କ'ଣ ମାନେ ବ୍ଲଗ୍ କରିବୁ ବୋଲି ନିହାତି କପୁଲ୍ ମାନେ ଯିଏ ହେବା ଆବଶ୍ୟକ? ଜଣେ ମ୍ୟାରେଜ୍ କଲା ପରେ ସେ ତାର କପୁଲ୍ ହେଲା, ତାପରେ କପୁଲ୍ ଭିଡ଼ିଓ କରିବ। ଆଉ କେତେ ଜଣ ଗୋଟେ ଧରି ପକେଇନ୍ତି, ନାଇଁ ହଁ, ଜିଏଫ୍ କରିଦେଲେ ଆଉ ଜିଏଫ୍କୁ ନେଇକି ଭିଡ଼ିଓ କଲେ ଭଲ ଭାଇରାଲ୍ ଯିବ। କେତେ ଜଣ ଏଇଟା ବି ଦେଖୁଛନ୍ତି। ସମାଜକୁ ମାନେ ପଜିଟିଭ୍ ବି ଆସୁଛି, ନେଗେଟିଭ୍ ବି ଆସୁଛି। ତ ମୋର ଏତିକି କହିବାର ଥିଲା, ଆଉ କିଛି ନାହିଁ। ଆଉ ଆପଣମାନେ ଏମିତି ମୋତେ ସପୋର୍ଟ କରନ୍ତୁ, ଆଗକୁ ଭଲ ଭଲ ଭିଡ଼ିଓ ଆସିବ। ଆଉ ଆପଣମାନେ ସପୋର୍ଟ କରୁନାହାନ୍ତି ବୋଲି ଆଉ ଭିଡ଼ିଓଟା ଆସିପାରୁନି। କାମ ରହୁଛି, ଆଉ ମୋବାଇଲଟା ବି ଗୋଟେ ଭଲ ମୋବାଇଲ ନାହିଁ ଯେହେତୁ, ଆଉ ଦେଖୁଥିବେ ମୋର ବି ସେଟଅପ୍ ନାହିଁ, ଆଉ ସେଥିପାଇଁ ଭିଡ଼ିଓ ଆସିପାରୁନି। ଆସିବ, ମୁଁ ଚେଷ୍ଟା କରୁଛି, ଆଗକୁ ଭଲ ଭଲ ଭିଡ଼ିଓ ଆଣିବି। ଗୋଟେ ବଜେଟ୍ ଭିତରେ ମୋବାଇଲ ଆସିଥିଲେ ଭିଡ଼ିଓ ବି ଭଲ ହେବ। ଏଇଠି ରହିଲି ସାଙ୍ଗମାନେ।